ଯାଇକି ନାଚ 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 ଏଇ ଅଛି ବୟସ ଖାଇନା ହୋଇ ପାରୁ ଖାଇନା ଗରମ ପାଣି ଦିଶି ରାখି थोड़ा ଏବେ ଆମର ଖଡ଼ା ଆଳୁ ତରକାରୀ ରେସିପି ହେଇଗଲା। ଆକୁ ବି ପ୍ଲେଟ୍ ଦେଇ କାଢ଼ିଦେବା। ये ହେଇଗଲା ଖଡ଼ା ଆଳୁ ତରକାରୀ ରେସିପି। आपण मानक केमिति लाଗୁଛି मो वीडियो माध्यम रे आपण मान के लाइक करबे कमेंट करिवे। जय जगन्नाथ। रहउछि नमस्कार।